ବିଜେପିର ନେତୃବୃନ୍ଦ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲି ବୁଲି କହିଲେ ଯେ ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପତ୍ତି ଲୁଟ୍ ହୋଇଛି ଏବଂ ଯେଉଁମାନେ କାର୍ଯ୍ୟରେ ଲୁଟ୍ କରିଛନ୍ତି ସେମାନଙ୍କୁ ଆମେ କ୍ଷମତାକୁ ଆସିଲେ ଜେଲ୍ ପଠାଇବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ, ତାଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ କରାଇବୁ। ନିର୍ବାଚନ ସରିବାର ମାତ୍ର 15 ଦିନ ଭିତରେ ବିଜେପି ଓ ବିଜେଡି ଭିତରେ ଏକ ବୁଝାମଣା ହେଲା, ଯାହା ସେ କାଲି ପ୍ରକାଶ କଲେ। ସେ ବୁଝାମଣା ସମ୍ପର୍କରେ ରାଜ୍ୟର କ'ଣ ସ୍ୱାର୍ଥ ସାଧିତ ହେବ ସେ ସମ୍ପର୍କରେ କିଛି ସ୍ପଷ୍ଟ କଲେ ନାହିଁ, ନା ମୁଖ୍ୟମନ୍ତ୍ରୀ କଲେ ନା କେନ୍ଦ୍ରମନ୍ତ୍ରୀ କଲେ ବିଜେପି ପକ୍ଷରୁ। ସେ କେବଳ କହିଲେ ବୁଝାମଣା ହେଲା, ଏବଂ ବୁଝାମଣାର ଫଳସ୍ୱରୂପ ଓଡ଼ିଶାବାସୀ କ'ଣ ପାଇଲେ ନା ରାଜସ୍ଥାନର ଜଣେ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ହେଲା। ଇଏ ଯେଉଁ ମୁଖ୍ୟ ଖଳନାୟକ ହେଉଛନ୍ତି ଯିଏ ଖଣି ଲୁଟ୍ର, ତାଙ୍କ କମ୍ପାନୀରେ ଇଏ ଜଣେ ଡାଇରେକ୍ଟର ଅଛନ୍ତି କି ନାହିଁ।